ଗୋଟାଏ ସପ୍ତାହ ପୁଣି ସାରା ଦୁନିଆର ଆଉ ଗୋଟିଏ ନୂଆ ଏପିସୋଡ୍। ଏଥର ଆପଣମାନଙ୍କ ପାଇଁ ରହିଛି ଦେଶ ଓ ବିଶ୍ୱର ଅନେକ ସିଲେକ୍ଟିଭ୍ ନ୍ୟୁଜ୍। କରୋନା ମହାମାରୀ ସମୟରେ ଭାରତ ପାଇଁ ବେଶ ଭଲ ଖବର ବି ରହିଛି, ତା ସହିତ ରହିଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ସୁଫଳକୁ ନେଇ ଅନେକ ରୋଚକ ଖବର। ପୁଣି ଏହି ସପ୍ତାହରେ ବିଶ୍ୱରେ ଘଟିଯାଇଥିବା ଅନେକ ଘଟଣାର ସୂଚନା। ନମସ୍କାର, ମୁଁ ନିହାରିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାରା ଦୁନିଆର ଏହି ଏପିସୋଡ୍କୁ। ଆସନ୍ତୁ ଦେଖିବା କ'ଣ ରହିଛି ଏହି ସପ୍ତାହର ଏହି ଏପିସୋଡ୍ରେ। ଆରମ୍ଭ କରିବା ଭାରତର ଅର୍ଥନୀତି ପାଇଁ ଥିବା ସବୁଠୁ ଭଲ ଖବରକୁ। ଭାରତର ଅର୍ଥନୀତି ଆସନ୍ତା 2030 ମସିହାରେ ଜାପାନ ଅର୍ଥନୀତିକୁ ଟପିଯିବ, ଫଳରେ ଏସିଆର ଦ୍ୱିତୀୟ ବୃହତ୍ ଏବଂ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତିରେ ପରିଣତ ହେବ ଭାରତ। ଲଣ୍ଡନ ଭିତ୍ତିକ ଆଇଏଚଏସ୍ ମାର୍କେଟ୍ ନାମକ ସଂସ୍ଥା ପକ୍ଷରୁ ଏକ ରିପୋର୍ଟରେ ଏହା କୁହାଯାଇଛି। ବର୍ତ୍ତମାନ ଭାରତ ବିଶ୍ୱର ଷଷ୍ଠ ବୃହତ୍ ଅର୍ଥନୀତି ରହିଛି। ଭାରତ ଉପରେ ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ଜାପାନ, ଜର୍ମାନୀ ଏବଂ ବ୍ରିଟେନ୍ ରହିଛନ୍ତି। ତେବେ 2030 ସୁଦ୍ଧା ଭାରତ ୟୁରୋପର ବଡ଼ ଅର୍ଥନୀତି ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନକୁ ମଧ୍ୟ ଟପିବ। କେନ୍ଦ୍ରରେ ମୋଦି ସରକାରଙ୍କ ଅର୍ଥନୈତିକ ସଂସ୍କାରର ସୁଫଳ। ଆଗାମୀ 10 ବର୍ଷ ମଧ୍ୟରେ ବୃହତ୍ ଅର୍ଥନୀତିର ଦେଶ ପାଲଟିବ ଭାରତ। 2030 ବେଳକୁ ଜାପାନକୁ ଟପିବ ଭାରତର ଅର୍ଥନୀତି। ଭାରତ ପାଲଟିବ ଏସିଆର ଦ୍ୱିତୀୟ ଏବଂ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୈତିକ ଶକ୍ତି। ଦେଶର ମଧ୍ୟମ ଆୟବର୍ଗର ଲୋକ ସାଜିବେ ଗେମ୍ ଚେଞ୍ଜର। ଏକ ଆନ୍ତର୍ଜାତିକ ସଂସ୍ଥାର ରିପୋର୍ଟ ଭାରତ ପାଇଁ ଆଣିଛି ଭଲ ଖବର। ଆଗାମୀ 10 ବର୍ଷ ମଧ୍ୟରେ ବଦଳିଯିବ ଭାରତୀୟ ଅର୍ଥନୀତିର ରୂପରେଖା। ଅର୍ଥନୀତି ଦୃଷ୍ଟିରୁ ଏସିଆ ମହାଦେଶର ଏକ ଆଗୁଆ ଦେଶ ପାଲଟିବ ଭାରତ। ଲଣ୍ଡନ ଭିତ୍ତିକ ଆଇଏଚଏସ୍ ମାର୍କେଟ୍ ନାମକ ଏକ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଭାରତର ଅର୍ଥନୀତି 2030 ମସିହାରେ ଜାପାନର ଅର୍ଥନୀତିକୁ ଟପିଯିବ। ଏହା ଫଳରେ ଭାରତର ଅର୍ଥନୀତି ସମଗ୍ର ଏସିଆର ଦ୍ୱିତୀୟ ବୃହତ୍ ହେବା ସହିତ ବିଶ୍ୱର ତୃତୀୟ ଅର୍ଥନୀତିରେ ପରିଣତ ହେବ। ବର୍ତ୍ତମାନ ଅର୍ଥନୀତି ଦୃଷ୍ଟିରୁ ଭାରତର ସ୍ଥାନ ବିଶ୍ୱରେ 6 ନମ୍ବର ସ୍ଥାନରେ ରହିଛି, ଅର୍ଥାତ୍ ଭାରତ ବିଶ୍ୱର ଷଷ୍ଠ ବୃହତ୍ ଅର୍ଥନୀତି। ପ୍ରଥମରେ ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ଜାପାନ, ଜର୍ମାନୀ ଏବଂ ବ୍ରିଟେନ ରହିଛନ୍ତି। ମାତ୍ର ଆଇଏଚଏସ୍ ମାର୍କେଟର ଆକଳନ ଅନୁସାରେ 2030 ବେଳକୁ ସେଥିରେ ଆସିବ ପରିବର୍ତ୍ତନ। ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନ ଭଳି ୟୁରୋପୀୟ ଦେଶକୁ ଟପିବା ସହିତ ଏସୀୟ ଦେଶ ଜାପାନକୁ ଟପି ଭାରତ ବିଶ୍ୱର ତୃତୀୟ ଅର୍ଥନୀତି ଏବଂ ଏସିଆର ଦ୍ୱିତୀୟ ଅର୍ଥନୀତି ସମ୍ପନ୍ନ ଦେଶ ପାଲଟିବ। ଏହାର ଅର୍ଥ ବୃହତ୍ ଏସିଆ ମହାଦେଶରେ ଚୀନ ପଛକୁ ଭାରତ ହିଁ ଭବିଷ୍ୟତରେ ବୃହତ୍ ଅର୍ଥନୈତିକ ଶକ୍ତି ପାଲଟିବାକୁ ଯାଉଛି। ଏହାର ସବୁଠୁ ବଡ଼ କାରଣ ହେଲା ଭାରତର GDP ବା ମୋଟ ଘରୋଇ ଉତ୍ପାଦରେ ଅଭିବୃଦ୍ଧି। ଭାରତର ନୋମିନାଲ GDP ଅର୍ଥାତ୍ ମୁଦ୍ରାସ୍ଫୀତିକୁ ବାଦ ଦେଇ GDP ଏବେ 2.7 ଲକ୍ଷ କୋଟି ଡଲାର ରହିଛି। ମାତ୍ର 2030 ବେଳକୁ ଏହା ବୃଦ୍ଧି ପାଇ 8.4 ଲକ୍ଷ କୋଟି ଡଲାର ଛୁଇଁବ ବୋଲି ଆକଳନ କରାଯାଇଛି। ଦେଶର ମଧ୍ୟମ ଆୟବର୍ଗର ଲୋକ ଅର୍ଥନୀତିକୁ ଆଗକୁ ବଢ଼ାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଇଛି। ଲୋକମାନଙ୍କର କ୍ରୟ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଏଥିଯୋଗୁଁ ଭାରତର ବର୍ତ୍ତମାନର ମୋଟ ବ୍ୟୟ 1.5 ଲକ୍ଷ କୋଟି ଡଲାରରୁ ବୃଦ୍ଧି ପାଇ 2030 ବେଳକୁ 3 ଲକ୍ଷ କୋଟି ଡଲାରରେ ପହଞ୍ଚିବ। ଆଉ ଏକ ବିଶେଷ ଦିଗ ହେଲା କରୋନା ମହାମାରୀ ଜନିତ ମାନ୍ଦାବସ୍ଥା ସତ୍ତ୍ୱେ 2021-22ରେ ଭାରତର GDP ଅଭିବୃଦ୍ଧି 8.2% ରହିବ ବୋଲି ଆଇଏଚଏସ୍ ମାର୍କେଟ୍ ଆକଳନ କରିଛି, ଯାହା 2020-21 ଆର୍ଥିକ ବର୍ଷଠାରୁ ଅଧିକ। ବର୍ତ୍ତମାନ କେନ୍ଦ୍ରର ମୋଦି ସରକାର ଦେଶରେ ଶିଳ୍ପାୟନ, ସେବା କ୍ଷେତ୍ର, ଭିତ୍ତିଭୂମି ନିର୍ମାଣ ଏବଂ ଡିଜିଟାଲ କ୍ଷେତ୍ରକୁ ଗୁରୁତ୍ୱ ଦେଉଥିବାରୁ ବିଦେଶୀ ପୁଞ୍ଜିନିବେଶ ବଢ଼ିଛି। ଏହା ସହିତ ତାଳ ଦେଇ ଦ୍ରୁତ ଭାବରେ ବୃଦ୍ଧି ପାଉଛି ଖାଉଟି ବଜାର। ଏହା ହିଁ ଅର୍ଥନୀତି ପାଇଁ ଶୁଭ ସଙ୍କେତ ବୋଲି କୁହାଯାଇଛି। ବିଶେଷ କରି ଡିଜିଟାଲ ଇଣ୍ଡିଆର ଅଧିକ ପ୍ରଚାର ପ୍ରସାର ଭାରତକୁ ଅର୍ଥନୀତିରେ ଆଗକୁ ନେବ ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସିମେଣ୍ଟ୍ରି ଅର୍ଥାତ୍ ଶ୍ମଶାନ, ଯେଉଁଠି ମୃତକଙ୍କ ଅନ୍ତିମ ସତ୍କାର କରାଯାଏ। ତେବେ କୌଣସି ଶ୍ମଶାନରେ ଅଧିକରୁ ଅଧିକ କେତେ ଜଣ ମୃତ ବ୍ୟକ୍ତିଙ୍କର ସଂସ୍କାର ହୋଇପାରିବ, ଏ କଥା ଆପଣ ହୁଏତ ହାତରେ ଗଣି କହିପାରିବେ। ମାତ୍ର ଗୋଟିଏ ଶ୍ମଶାନରେ
50 ଲକ୍ଷ ଲୋକଙ୍କର ଅନ୍ତିମ ସତ୍କାର ହୋଇପାରେ ବୋଲି ଶୁଣିଲେ ଆପଣ ହୁଏତ ବିଶ୍ୱାସ କରିବେନି। ହଁ, ବିଶ୍ୱର ସବୁଠୁ ବଡ଼ ଶ୍ମଶାନ ଇରାକର ନାଜାଫ ସିମେଟ୍ରି ହେଉଛି ବିଶ୍ୱର ସବୁଠୁ ବଡ଼ ଶ୍ମଶାନ, ଯେଉଁଠାରେ 50 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯାଇଛି ସମାଧି। ଏହି ସମାଧି ପିସ୍ ଭ୍ୟାଲି ନାମରେ ସାରା ବିଶ୍ୱରେ ଜଣାଥିବା ବେଳେ ଏହାକୁ ଦେଖିବାକୁ ଲକ୍ଷାଧିକ ଲୋକଙ୍କ ଭିଡ଼ ମଧ୍ୟ ଲାଗି ରହିଥାଏ। ଦେଖିବା ଏକ ରିପୋର୍ଟ। ଦୁନିଆର ସବୁ କୋଣରେ ଆପଣଙ୍କୁ କବରସ୍ଥାନ ଦେଖିବାକୁ ମିଳିବ, ତାହା ଛୋଟ ଅବା ବଡ଼ ହୋଇପାରେ, ଯେଉଁଠି ମୃତ ଲୋକଙ୍କୁ ସମାଧି ଦିଆଯାଇଥାଏ। ତେବେ ଆପଣଙ୍କୁ ଜଣା ଅଛି କି ଦୁନିଆର ସବୁଠୁ ବଡ଼ କବରସ୍ଥାନ କେଉଁଠି ରହିଛି? ଏହି କବରସ୍ଥାନରେ ପାଖାପାଖି 50 ଲକ୍ଷ ଲୋକଙ୍କୁ ସମାଧି ଦିଆଯାଇଛି। ଏହି କବରସ୍ଥାନର ଆକାର ଏକ ଛୋଟ ସହର ପରି। ତେବେ ଏହି କବରସ୍ଥାନର ନାମ ବାଦି ଅଲ୍ ସଲାମ, ଯାହାକି ଇରାକର ନାଜାଫ ସହରରେ ରହିଛି। ପ୍ରାୟ 1480 ଏକର ଜାଗା ପରିମିତ ଏହି କବରସ୍ଥାନ ଭ୍ୟାଲି ଅଫ୍ ପିସ୍ ନାମରେ ମଧ୍ୟ ବେଶ୍ ପ୍ରସିଦ୍ଧ, ଯାହାକୁ ଦେଖିବା ଲାଗି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଲୋକକଥା ଅନୁଯାୟୀ ଏହି କବରସ୍ଥାନରେ ପ୍ରତ୍ୟେକ ଦିନ 200 ଲୋକଙ୍କୁ ସମାଧି ଦିଆଯାଇଥାଏ। ତେବେ ସୂଚନା ଅନୁଯାୟୀ ଏଠାରେ ଏତେ ମାତ୍ରାରେ ଆତଙ୍କୀ ହମଲା ହୋଇଥାଏ, ଯେଉଁଥିପାଇଁ ପ୍ରତ୍ୟେକ ଦିନ ଅନେକ ଲୋକ ମୃତ୍ୟୁବରଣ କରିଥାନ୍ତି। ଏକ ରିପୋର୍ଟ ଅନୁଯାୟୀ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ପୂର୍ବରୁ ଏଠାରେ ପ୍ରତିବର୍ଷ 100ରୁ 120 ଲୋକଙ୍କୁ ସମାଧି ଦିଆଯାଉଥିଲା, ହେଲେ ବର୍ତ୍ତମାନ ପ୍ରତ୍ୟେକ ଦିନ ପାଖାପାଖି 150ରୁ 200 ଲୋକଙ୍କୁ ସମାଧି ଦିଆଯାଉଛି। ଏହି କବରସ୍ଥାନରେ ଏକ ମସଜିଦ୍ ମଧ୍ୟ ରହିଛି। କୁହାଯାଏ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ସହିତ ଲଢ଼ିବା ପୂର୍ବରୁ ଏଠାରେ ଆସି ଲୋକେ ମାନସିକ ମାଗିଥାନ୍ତି କି ଯଦି ତାଙ୍କର ମୃତ୍ୟୁ ହୁଏ ତେବେ ମୃତ୍ୟୁ ପରେ ଏଠାରେ ତାଙ୍କୁ ସମାଧି ମିଳୁ। ଏ କବରସ୍ଥାନ ସିଆ ମୁସଲିମଙ୍କ ମଧ୍ୟରେ ବେଶ୍ ପ୍ରସିଦ୍ଧ। ଏ କବରସ୍ଥାନଟି ବେଶ୍ ପୁରୁଣା, ପ୍ରାୟ 1400 ବର୍ଷ ପୂର୍ବରୁ ଏହି କବରସ୍ଥାନଟି ରହିଆସିଛି। ଆଧୁନିକ ଟେକ୍ନୋଲୋଜି ଏବେ ସହଜ କରିଛି ମଣିଷର ଜୀବନଯାତ୍ରା। ଅପରାଧର ରହସ୍ୟ ସମାଧାନ କରି ଅପରାଧୀକୁ ଧରା ପକାଇବାରେ ଏହା ପୁଲିସ, କୋର୍ଟ କଚେରୀ ବା ଆଇନକୁ ମଧ୍ୟ ବେଶ୍ ସାହାଯ୍ୟ କରୁଛି। ଟେକ୍ନୋଲୋଜି ବଳରେ 20 ବର୍ଷ ଧରି ଫେରାର ଥିବା ଜଣେ କୁଖ୍ୟାତ ମାଫିଆ ଧରାପଡ଼ିବା ଏବେ ପାଲଟିଛି ଚର୍ଚ୍ଚାର କାରଣ। ଏପରି ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଆଧୁନିକ ସାଟେଲାଇଟ୍ ଟେକ୍ନୋଲୋଜି ବା ସାଟେଲାଇଟ୍ ମ୍ୟାପିଂ। ଅପରାଧୀମାନେ ସାବଧାନ, ଫେରାର ଥିଲେ ବି ଆପଣଙ୍କୁ ଧରା ପକାଇପାରେ ଗୁଗୁଲ୍ ମ୍ୟାପ୍, ଆଧୁନିକ ସାଟେଲାଇଟ୍ ଟେକ୍ନୋଲୋଜିର କମାଲ। ଗୁଗୁଲ୍ ମ୍ୟାପ୍ ଯୋଗୁଁ ଧରା ପଡ଼ିଲା 20 ବର୍ଷ ଧରି ଫେରାର ଥିବା କୁଖ୍ୟାତ ମାଫିଆ। ଆଧୁନିକ ଟେକ୍ନୋଲୋଜି ଏବେ ସହଜ କରିଛି ମଣିଷର ଜୀବନଯାତ୍ରା। ଅପରାଧର ରହସ୍ୟ ସମାଧାନ କରି ଅପରାଧୀକୁ ଧରା ପକାଇବାରେ ଏହା ପୋଲିସ, କୋର୍ଟ କଚେରୀ ବା ଆଇନକୁ ବେଶ୍ ସାହାଯ୍ୟ କରୁଛି। ଆଧୁନିକ ଫରେନ୍ସିକ୍ ସାଇନ୍ସ ଏ କ୍ଷେତ୍ରରେ ଏବେ ଅନେକ ଆଗରେ। ତେବେ ଟେକ୍ନୋଲୋଜି ବଳରେ 20 ବର୍ଷ ଧରି ଫେରାର ଥିବା ଜଣେ କୁଖ୍ୟାତ ମାଫିଆ ଧରା ପଡ଼ିବା ଏବେ ପାଲଟିଛି ଚର୍ଚ୍ଚାର କାରଣ। ଏପରି ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଆଧୁନିକ ସାଟେଲାଇଟ୍ ଟେକ୍ନୋଲୋଜି ବା ସାଟେଲାଇଟ୍ ମ୍ୟାପିଂ। ଆପଣ କେବେ ନା କେବେ କୌଣସି ଅଜଣା ସ୍ଥାନରେ ପହଞ୍ଚିବା ପାଇଁ ମୋବାଇଲ୍ ଫୋନ୍ରେ ଥିବା ଗୁଗୁଲ୍ ମ୍ୟାପ୍ର ସହାୟତା ନେଇଥିବେ ନିଶ୍ଚୟ। ସେହି ଗୁଗୁଲ୍ ମ୍ୟାପ୍ ଆପ୍ ଜରିଆରେ ଏହି ନିକଟରେ ଇଟାଲୀର ଜଣେ କୁଖ୍ୟାତ ମାଫିଆ ଡନ୍କୁ ଗିରଫ କରିଛି ପୋଲିସ। ମାଫିଆର ନାଁ ଜିଓ ଆଚିନୋ ଗାମିନୋ, ବୟସ 61 ବର୍ଷ। ଗାମିନୋ ଇଟାଲିଆନ୍ ମାଫିଆ ଗୋଷ୍ଠୀର ମୁଖ୍ୟ ଥିବାବେଳେ ଷ୍ଟିଡା ନାମକ ଆଉ ଏକ ବଡ଼ ମାଫିଆ ଗ୍ରୁପ୍ର ସଦସ୍ୟ। ଅପରାଧର ଲିଷ୍ଟ ବେଶ୍ ଲମ୍ବା। 20 ବର୍ଷ ତଳେ ରୋମ୍ର ଏକ ଜେଲ୍ରୁ ଅତି ଚତୁରତାର ସହ ସେ ଖସି ପଳାଇଥିଲା। ସେହିଦିନଠାରୁ ତାକୁ ଖୋଜୁଥିଲା ପୋଲିସ, ମାତ୍ର ସେ ମିଳୁନଥିଲା କାରଣ ନିଜର ନାଁ ବଦଳି ସାରିଥିଲା ଗାମିନୋ। ତେବେ ଗତ 2 ବର୍ଷ ହେବ ତାକୁ ଧରିବାରେ ଅଭିଯାନକୁ ଜୋରଦାର କରାଯାଇଥିଲା। ଏଥିରେ ଇଟାଲୀ ପୋଲିସ ପାଇଁ ସାହାଯ୍ୟକାରୀ ପାଲଟିଥିଲା ଗୁଗୁଲ୍ ମ୍ୟାପ୍। ପୋଲିସ ଅଧିକାରୀମାନେ ଗୁଗୁଲ୍ ମ୍ୟାପ୍ରେ ସ୍ପେନ୍ର ରାଜଧାନୀ ମାଦ୍ରିଦ୍ ନିକଟରେ ଏକ ଛୋଟ ସହରର ରାସ୍ତାକୁ ନିରୀକ୍ଷଣ କରୁଥିଲେ। ସେଠାରେ ରାସ୍ତା କଡ଼ରେ ଏକ ଫଳ ଦୋକାନରେ ଜଣେ ବ୍ୟକ୍ତି ଠିଆ ହୋଇଥିବାର ଫଟୋ ଉଠିଥିଲା, ଯିଏ ଥିଲା ମାଫିଆ ଗାମିନୋ ଭଳି ଦେଖିବାକୁ। ସନ୍ଦେହରେ ଅନୁସନ୍ଧାନକୁ ଜୋରଦାର କରାଯାଇଥିଲା। ଏହାପରେ ଫଟୋଗ୍ରାଫ ନାମକ ଏକ ପୁରୁଣା ବୈଷୟିକ କୌଶଳ ବ୍ୟବହାର କରି ନିଶ୍ଚିତ ହୋଇଥିଲା ଇଟାଲୀ ପୋଲିସ ଏବଂ ତୁରନ୍ତ ସ୍ପେନ୍ ପୋଲିସକୁ ସୂଚନା ଦିଆଯାଇଥିଲା। ବାସ୍ ଏବେ ସ୍ପେନ୍ ପୋଲିସ ହାତରେ ଧରାପଡ଼ି ହାଜତରେ ଅଛି ଗାମିନୋ। ଖତମ ହୋଇଛି ତାର 20 ବର୍ଷର ଖେଳ। ଆବଶ୍ୟକୀୟ ଆଇନଗତ ନୀତିନିୟମ ପୂରଣ କରିବା ପରେ କିଛିଦିନ ଭିତରେ ଗାମିନୋକୁ ଇଟାଲୀକୁ ଅଣାଯିବ ବୋଲି ପ୍ରକାଶ କରିଛନ୍ତି ତଦନ୍ତକାରୀ ଅଫିସର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୀବଜଗତ ଅର୍ଥାତ୍ ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କ ବ୍ୟବହାର ଉପରେ ଚନ୍ଦ୍ର ଏବଂ ସୂର୍ଯ୍ୟର କିପରି ପ୍ରଭାବ ପଡ଼ିଥାଏ ତାହା ବହୁ କାଳରୁ ଜାଣିଥିଲେ ଭାରତର ପ୍ରାଚୀନ ବିଦ୍ୱାନ ଏବଂ ମୁନି ଋଷି। ସେଥିପାଇଁ ଅନେକ ନୀତିନିୟମ ମଧ୍ୟ ସେମାନେ ପ୍ରଣୟନ କରିଥିଲେ। ଏବେ ସେହି କଥାକୁ ପ୍ରମାଣ କରିଛି ଗବେଷକଙ୍କ ଗବେଷଣା। ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କ ବ୍ୟବହାର ଏବଂ କାର୍ଯ୍ୟକଳାପ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା
ମାଧ୍ୟାକର୍ଷଣ ବଳର ସ୍ରୋତ ସହିତ ଓତପ୍ରୋତ ଭାବରେ ସମ୍ପୃକ୍ତ ବୋଲି ଏବେ ଜଣାପଡ଼ିଛି। ପାଶ୍ଚାତ୍ୟ ଗବେଷକଙ୍କ ବଡ଼ ଆବିଷ୍କାର ଜୀବଜଗତର ବ୍ୟବହାର ଉପରେ ପ୍ରଭାବ ପକାଉଛି। ମାଧ୍ୟାକର୍ଷଣ ବଳ ପ୍ରଭାବିତ ହେଉଛି ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ବ୍ୟବହାର ଏବଂ କାର୍ଯ୍ୟକଳାପ। ଜୀବଜଗତ ଅର୍ଥାତ୍ ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କ ବ୍ୟବହାର ଉପରେ ଚନ୍ଦ୍ର ଏବଂ ସୂର୍ଯ୍ୟର କିପରି ପ୍ରଭାବ ପଡ଼ିଥାଏ ତାହା ବହୁ କାଳରୁ ଜାଣିଥିଲେ ଭାରତର ପ୍ରାଚୀନ ବିଦ୍ୱାନ ଏବଂ ମୁନି ଋଷି। ସେଥିପାଇଁ ଅନେକ ନୀତି ନିୟମ ମଧ୍ୟ ସେମାନେ ପ୍ରଣୟନ କରିଥିଲେ। ଏବେ ସେହି କଥାକୁ ପ୍ରମାଣ କରିଛି ଗବେଷକଙ୍କ ଗବେଷଣା। ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କ ବ୍ୟବହାର ଏବଂ କାର୍ଯ୍ୟକଳାପ ସୂର୍ଯ୍ୟ ଚନ୍ଦ୍ର ଏବଂ ପୃଥିବୀର ଘୂର୍ଣ୍ଣନ ପ୍ରକ୍ରିୟାରୁ ସୃଷ୍ଟି ହେଉଥିବା ମାଧ୍ୟାକର୍ଷଣ ବଳର ସ୍ରୋତ ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ ବୋଲି ଏବେ ଜଣାପଡ଼ିଛି। ଏହି ଦିଗରେ ଆଗରୁ ସେପରି ଗବେଷଣା ହୋଇନଥିବା ବେଳେ ଏବେ ହୋଇଥିବା ଗବେଷଣାରୁ ତାହା ସ୍ପଷ୍ଟ ହୋଇଛି। ବ୍ରାଜିଲ ସାଓ ପାଓଲରେ ଥିବା ୟୁନିଭର୍ସିଟି ଅଫ୍ କାମ୍ପିନାସର ଗବେଷକ କ୍ରିଷ୍ଟିଆନୋ ଡି ମେଲୋ ଗାଲେବ ଏବଂ ୟୁକେ ବ୍ରିଷ୍ଟୋଲ ୟୁନିଭର୍ସିଟିର ଗବେଷକ ଡାନିଏଲ ରୋବର୍ଟ ଏ ଦିଗରେ ଗବେଷଣା କରି ଜର୍ନାଲ ଅଫ୍ ଏକ୍ସପେରିମେଣ୍ଟାଲ ବଟାନୀରେ ପ୍ରକାଶ କରିଛନ୍ତି ଅନୁସନ୍ଧାନର ଫଳାଫଳ। ପୃଥିବୀ ପୃଷ୍ଠର ପ୍ରତ୍ୟେକ ବସ୍ତୁ ଚଳମାନ ହେଉ ବା ସ୍ଥିର, ଅର୍ଥାତ୍ ପ୍ରାଣୀ ହେଉ ବା ଉଦ୍ଭିଦ, ସମସ୍ତଙ୍କ ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ରରୁ ଆସୁଥିବା ମାଧ୍ୟାକର୍ଷଣ ତରଙ୍ଗର ଜୁଆର ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଏହି ପ୍ରଭାବ ଦୈନିକ, ମାସିକ ଏବଂ ବର୍ଷ ସାରା ପଡ଼ିଥାଏ ବୋଲି ଜଣାପଡ଼ିଛି। ସେହି ଅନୁସାରେ ସମସ୍ତ ଜୀବଜଗତର ବ୍ୟବହାର ଏବଂ କାର୍ଯ୍ୟକଳାପ ମଧ୍ୟ ପ୍ରଭାବିତ ହୋଇଥାଏ। ଏଥିପାଇଁ ଗବେଷକ ଦୁଇଜଣ ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦଙ୍କ ବ୍ୟବହାର ସହିତ ସୂର୍ଯ୍ୟ ଚନ୍ଦ୍ରର ମାଧ୍ୟାକର୍ଷଣ ବଳଜନିତ ପ୍ରଭାବ କ'ଣ ରହିଛି ତାର କେସ୍ ଷ୍ଟଡି ସଂଗ୍ରହ କରିଥିଲେ। ଏହା ସହିତ ଏହି ବିଷୟରେ ଲେଖାଥିବା କିଛି ପୁରାତନ ସାହିତ୍ୟକୁ ମଧ୍ୟ ଗବେଷଣାରେ ଅନ୍ତର୍ଭୁକ୍ତ କରିଥିଲେ। ବିଶଦ ପରୀକ୍ଷା ଏବଂ ଅନେକ ଅନୁଧ୍ୟାନ ପରେ ସେମାନଙ୍କୁ ମିଳିଥିଲା ଫଳାଫଳ। ଏପରିକି ଉଦ୍ଭିଦର ଦୈନିକ ଖାଦ୍ୟ ପ୍ରସ୍ତୁତି, ମଞ୍ଜିରୁ ଗଜା ହେବା ଏବଂ ପ୍ରାଣୀମାନେ ରାତିରେ ଶୋଇବା ଏବଂ ଦିନରେ ଚେଇଁବା ଭଳି ଯେଉଁ ବିଭିନ୍ନ କାର୍ଯ୍ୟ କରନ୍ତି ତାହା ମଧ୍ୟ ସୂର୍ଯ୍ୟଚନ୍ଦ୍ରର ମାଧ୍ୟାକର୍ଷଣ ବଳର ତରଙ୍ଗ ଦ୍ୱାରା ପ୍ରଭାବିତ ହୋଇଥାଏ ବୋଲି ଗବେଷକମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଡେଲ୍ଟା ପରେ କରୋନାର ଅନ୍ୟ ଏକ ଭେରିଆଣ୍ଟ ଓମିକ୍ରନ୍କୁ ନେଇ ପୁରା ବିଶ୍ୱ ଚିନ୍ତାରେ। ଓମିକ୍ରନ୍ ଭଳି ସଂକ୍ରାମକ ଭାରିଆଣ୍ଟ ସହ ଲଢ଼ିବାକୁ ବିଶ୍ୱ ପ୍ରସ୍ତୁତ ହେଉଛି। ତେବେ ଏପରି ସମୟରେ ପୁଣି ରୂପ ବଦଳାଉଛି କରୋନା। ଓମିକ୍ରନ୍ ପରେ ଏବେ ଫ୍ରାନ୍ସରୁ କରୋନାର ଆଇଏଚ୍ୟୁ ଭାରିଆଣ୍ଟ ଚିହ୍ନଟ କରାଯାଇଛି, ଯାହା ଓମିକ୍ରନ୍ଠାରୁ ଅଧିକ ସଂକ୍ରାମକ ବୋଲି ଦାବି କରିଛନ୍ତି ଫ୍ରାନ୍ସର ବୈଜ୍ଞାନିକ। ତେବେ ସେ ବାବଦରେ ଚିନ୍ତିତ ନହେବାକୁ ପରାମର୍ଶ ଦେଇଛି WHO। ପୁଣି ରୂପ ବଦଳାଇଲା କରୋନା। ଓମିକ୍ରନ୍ ପରେ ଆସିଲା ଅଧିକ ସଂକ୍ରାମକ ଭାରିଆଣ୍ଟ ଆଇଏଚ୍ୟୁ। ଡେଲ୍ଟା ପରେ କରୋନାର ନୂଆ ରୂପ ଓମିକ୍ରନ୍କୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଓମିକ୍ରନ୍ ଭଳି ସଂକ୍ରାମକ ଭାରିଆଣ୍ଟ ସହ ଲଢ଼ିବାକୁ ବିଶ୍ୱ ପ୍ରସ୍ତୁତ ହେଉଥିବା ବେଳେ ଏବେ ପୁଣି ରୂପ ବଦଳାଇ ଅଧିକ ସଂକ୍ରାମକ ଭାରିଆଣ୍ଟରେ ପରିଣତ ହୋଇଛି କରୋନା। ଓମିକ୍ରନ୍ ପରେ ଏବେ ଫ୍ରାନ୍ସରୁ କରୋନାର ଆଇଏଚ୍ୟୁ ଭାରିଆଣ୍ଟ ଚିହ୍ନଟ କରାଯାଇଛି, ଯାହା ଓମିକ୍ରନ୍ଠାରୁ ଅଧିକ ସଂକ୍ରାମକ ବୋଲି ଦାବି କରିଛନ୍ତି ଫ୍ରାନ୍ସର ବୈଜ୍ଞାନିକ। ସୂଚନା ଅନୁଯାୟୀ ଭାରିଆଣ୍ଟ ଆଇଏଚ୍ୟୁ 46 ଥର ରୂପ ପରିବର୍ତ୍ତନ କରିଛି। ମୂଳ କୋଭିଡ୍ ଭୂତାଣୁ ଅପେକ୍ଷା ଏହା ଅଧିକ ସଂକ୍ରାମକ ଏବଂ ଟିକା ପ୍ରଭାବକୁ କମ୍ କରିବାରେ ସକ୍ଷମ ହୋଇପାରେ ବୋଲି କୁହାଯାଉଛି। ଫ୍ରାନ୍ସର ମାର୍ସେଲ୍ରୁ 12 ଜଣ ଏହି ନୂଆ ଭୂତାଣୁ ଆଇଏଚ୍ୟୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ 12 ଜଣ ଆଫ୍ରିକୀୟ ଦେଶ କାମେରିନ୍ରୁ ଫେରିଥିଲେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଭାରିଆଣ୍ଟ ଆଇଏଚ୍ୟୁ କେତେ ମାରାତ୍ମକ ଏବଂ ସଂକ୍ରାମକ ହେବ ତାହା ସ୍ପଷ୍ଟ ହୋଇନାହିଁ, କାରଣ ବର୍ତ୍ତମାନ ସମୟରେ ଓମିକ୍ରନ୍ ଭାରିଆଣ୍ଟ ଫ୍ରାନ୍ସରେ ହଇଚଇ ସୃଷ୍ଟି କରୁଛି। ଆସୁଥିବା ମୋଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 60% ଓମିକ୍ରନ୍ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଭାରିଆଣ୍ଟ ଆଇଏଚ୍ୟୁ ଅନ୍ୟ ଦେଶରେ ମଧ୍ୟ ପହଞ୍ଚିଛି କି ନାହିଁ ତାହା ଜଣାପଡ଼ିନାହିଁ। ଅନ୍ୟ ଦେଶକୁ ବ୍ୟାପିଥିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭାରିଆଣ୍ଟ ଅଣ୍ଡର ଇନ୍ଭେଷ୍ଟିଗେସନ୍ ନାମରେ ନାମିତ କରି ଅଧିକ ଅନୁସନ୍ଧାନ କରିବ। ଭାରିଆଣ୍ଟ ଆଇଏଚ୍ୟୁକୁ B1.640.2 ମଧ୍ୟ କୁହାଯାଉଛି। ଏହା ବି 1.640 ଠାରୁ ଭିନ୍ନ, ଯାହା ସେପ୍ଟେମ୍ବରରେ କଙ୍ଗୋରେ ଚିହ୍ନଟ ହୋଇଥିଲା।
तेबे फ्रांस रे चिन्हट होइतिबा ए नुआ वेरिएंट आईएचयू केते संक्रमक हेबो एवं लोकंक प्रति या केते घातक हेबो ता ए पर्यंत स्पष्ट होइ परिनी, किंतु फ्रांस रे एहा कुने चिंता बढ़ी जाइछि। कारण वर्तमान फ्रांस रे ओमिक्रॉन लहर तीव्र गति रे माडी चलिछि। प्रतिदिन चिन्हट हेउतिबा कोरोना आक्रांतक मध्यरु 60% लोक ओमिक्रॉन रे आक्रांत हेउछन्ति। एहारि मध्यरे नुआ वेरिएंट मामला चिन्हट हेबा चिंता कु द्विगुणित करिछि। ब्यूरो रिपोर्ट, अर्गस न्यूज। पुणि थरे सामना को आसिला चीन रो असल चेहरा, तेबे एथर खबर हेउछि चीन रो मिछ सैनिकों को नै। गलवान थरे चीन पताका उड़ाइबा को नै चर्चा रे थिबा भिडियो रो सत्यासत्य एबे जणा पड़िछि। एही भिडियो रे थिबा चाइनीज सैनिक माने प्रकृत सैनिक नुहे, बरं सैनिक मानक बेसर थिबा किछि चाइनीज एक्टर। तेबे सबुठारु मजार कथा हेउछि सोशल मीडिया रे एक कथार खुलासा करिछंती निजे चीन रो लोक माने। चीन एक्टर माने ही सैनिक साजी शूट करिथिले गलवान उपत्यकार प्रोपागंडा वीडियो। चीन रो लोके ही तांको देशर मिछर कले पर्दाफाश। गलवान रो 28 किलोमीटर पछरे शूट करा जायथिला एही वीडियो। खुलासा परे चीन हेला हटहटा। इंग्राजी नुआवर्ष आरंभ रे चीन द्वारा गलवान उपत्यकारे पताका उत्तोलन करिथिबा संपर्कित एक वीडियो जारी करी जो अपप्रचार चलाइथिला भारतीय सेना ताकु मिछ बोली प्रमाणित करि सारिछि। हेले एबे चीन रो लोकमाने ही चीन सरकारर एही प्रोपागंडा सत्यर खुलासा करिछंती। चीन रो माइक्रो ब्लॉगिंग साइट विवरे चीन रो लोकमाने एहार खुलासा करिछंती। चीन रो लोकमाने एही माइक्रो ब्लॉगिंग साइट रे स्पष्ट करिछंती जे एही वीडियो वास्तवरे पीएलए सैनिकों को नहीं करा जाए नहीं, बरम आक्टर मान को नहीं शूट करा जाए छे। चाइनीज कम्युनिस्ट पार्टी चीन रा अभिनेता बु जंग और तंक स्त्री जाई नॉन को वीडियो को व्यवहार करी छंती। एही दुई जना हेउछंती टेलीविजन होस्ट। विभिन्न आंतरजातिक रिपोर्ट रे कहा जाए छे जे गलवान उपत्यकारु 28 किलोमीटर दूर रे एही कार्यक्रम को शूट करा जाए छे। एठारे ध्यान देबा कथा हला जे लोक माने जे आक्टर रो ना नै छंती से चीन रो अनेक फिल्म रो हीरो रोल करि सरि छंती। ସେ ଚୀନର ଅନେକ ଫିଲ୍ମରେ ସୈନିକ ଭୂମିକାରେ ମଧ୍ୟ ଅଭିନୟ କରିସାରିଛନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ଏକ ଅଭିନେତ୍ରୀ। ଚୀନର ସୈନିକମାନଙ୍କ ଉପରେ ତିଆରି ହୋଇଥିବା ସିନେମା ଦି ବ୍ୟାଟେଲ୍ ଆଟ୍ ଚାଙ୍ଗଜିନ୍ରେ ଏହି କଳାକାର ଜଣଙ୍କ ସୈନିକ ଭୂମିକାରେ ଅଭିନୟ କରିଥିଲେ। ଏହା ଚୀନର ସବୁଠାରୁ ବ୍ୟୟବହୁଳ ସିନେମା ଥିଲା ଯାହାକୁ ଚୀନ କମ୍ୟୁନିଷ୍ଟ ପାର୍ଟିର 100 ବର୍ଷ ପୂର୍ତ୍ତି ଅବସରରେ ସିପିସି ଦ୍ୱାରା ଅନୁମୋଦନ କରାଯାଇଥିଲା। ଆନ୍ତର୍ଜାତିକ ମିଡିଆ ରିପୋର୍ଟରେ ଆହୁରି କୁହାଯାଇଛି ଯେ ଯେଉଁ ଲୋକମାନେ ଚୀନର ଏହି ଅପପ୍ରଚାରର ମିଛର ପର୍ଦ୍ଦାଫାଶ କରିଥିଲେ ସେମାନଙ୍କର ଆକାଉଣ୍ଟକୁ ଚୀନର କମ୍ୟୁନିଷ୍ଟ ସରକାର ସସ୍ପେଣ୍ଡ କରିଦେଇଛନ୍ତି। ଗତ ଜାନୁଆରୀ 1ରେ ଚୀନ ପକ୍ଷରୁ ଭାରତ ବିରୋଧୀ ପ୍ରପାଗଣ୍ଡାର ପ୍ରଚାର ପାଇଁ ଏକ ଭିଡ଼ିଓ ଜାରି କରାଯାଇଥିଲା। ଭାରତର ଅନେକ ଗଣମାଧ୍ୟମ ଏହାର ସତ୍ୟାସତ୍ୟ ନ ପରଖି ତାକୁ ଆଗକୁ ବଢ଼ାଇଥିଲେ। ହେଲେ ଭାରତର ପ୍ରତିରକ୍ଷା ମନ୍ତ୍ରଣାଳୟ ସ୍ପଷ୍ଟ କରିଥିଲା ଯେ ଏହା ଚୀନର ଅପପ୍ରଚାରର ଅଂଶବିଶେଷ, ଏଥିରେ ଆଦୌ ସତ୍ୟତା ନାହିଁ। ଏହି ଭିଡ଼ିଓକୁ ଚୀନ ତା ଅଞ୍ଚଳରେ ସୁଟ୍ କରିଛି। ଏହାପରେ ଭାରତୀୟ ସୈନିକମାନେ ଗଲୱାନ ଘାଟିର ତ୍ରିରଙ୍ଗା ଧରି ଠିଆ ହୋଇଥିବାର ଫଟୋ ଜାରି କରାଯାଇଥିଲା। ବଙ୍କରରେ ମଧ୍ୟ ତ୍ରିରଙ୍ଗା ସ୍ପଷ୍ଟ ଦେଖାଯାଉଥିଲା। ଚୀନର ଏଭଳି ଦୁଷ୍ପ୍ରଚାରର ଖୁଲାସା ତାଙ୍କର ନିଜର ନାଗରିକମାନେ କରିବା ପରେ ଚୀନକୁ ବଡ଼ ହଟହଟା ହେବାକୁ ପଡ଼ିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମାନେକ୍ୱିନ୍ମାନଙ୍କର ମୁଣ୍ଡକାଟ, ଆପଣମାନେ ମଣିଷର ମୁଣ୍ଡକାଟ ବା ଫାଶୀ କଥା ଶୁଣିଥିବେ, ତେବେ ମାନେକ୍ୱିନ୍ କଥା ଆପଣମାନଙ୍କୁ ନିଶ୍ଚୟ ଅଡ଼ୁଆ ଲାଗୁଥିବ। 2021 ଅଗଷ୍ଟରେ ଯେବେଠାରୁ ତାଲିବାନ ଆଫଗାନିସ୍ତାନ ଦଖଲ କଲାଣି ସେବେଠାରୁ ଏହି ସଂଗଠନ ଆଉ ତାର ନୀତି ନିୟମକୁ ନେଇ ଦୈନିକ ଆସୁଛି ନୂଆ ନୂଆ ଖବର। ତାଲିବାନର ସବୁବେଳେ ଟାର୍ଗେଟରେ ରହିଆସିଛନ୍ତି ମହିଳା। ବିଶ୍ୱ ସମୁଦାୟ ଏହାକୁ ନେଇ ଚିନ୍ତା ପ୍ରକାଶ କଲେ ମଧ୍ୟ ଦିନକୁ ଦିନ ମହିଳା ବିରୋଧୀ ଦମନମୂଳକ ପଦକ୍ଷେପ ନେଇ ଚାଲିଛି ତାଲିବାନ ପ୍ରଶାସନ। ଏବେ ତାର ଦୃଷ୍ଟିରେ ପଡ଼ିଛି ଦୋକାନ ବଜାର ଆଉ ଶୋରୁମ୍ରେ ଶୋଭା ପାଉଥିବା ନିର୍ଜୀବ ମାନିକୁଇନ୍ ଉପରେ। ପୁଣି ଥରେ ତାଲିବାନର ଫତୁଆ। ଆଫଗାନିସ୍ତାନରେ ଦୋକାନରେ ରହିଥିବା ସମସ୍ତ ମାନିକୁଇନ୍ ଗୁଡ଼ିକର ଆରମ୍ଭ ହୋଇଯାଇଛି ମୁଣ୍ଡକାଟ। ଏଭଳି କରିବା ପଛର କାରଣ ମଧ୍ୟ ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ।
ଇସଲାମ ଦ୍ୱାରା କରାଯାଇଥିବା ନିୟମର ଏଗୁଡ଼ିକ ଉଲ୍ଲଂଘନ କରୁଥିବାରୁ ଏହି ପୁତଳାଗୁଡ଼ିକର ମୁଣ୍ଡ କାଟି ଦିଆଯାଉଛି ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ତା ସହ ମୂର୍ତ୍ତି ପୂଜା କରିବା ଇସଲାମରେ ଏକ ବଡ଼ ପାପ ବୋଲି ବିବେଚନା କରାଯାଏ। ଏହାର ଉଦାହରଣ ଦେଇ ତାଲିବାନ ପକ୍ଷରୁ ମ୍ୟାନିକୁଇନ୍ର ବେକ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ସେମାନେ କୁହନ୍ତି ଇବଗିଜ। ହେରାତରେ ପ୍ରପୋଗେସନ୍ ଅଫ୍ ଭର୍ଚ୍ୟୁ ଆଣ୍ଡ ପ୍ରିଭେନ୍ସନ୍ ଅଫ୍ ଭାଇସ୍ ପାଇଁ ମନ୍ତ୍ରାଳୟ ଏହି ସପ୍ତାହରେ ନିର୍ଦ୍ଦେଶ ଜାରି କରିଛି। ପ୍ରାରମ୍ଭରେ ମାନ୍ଦାବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ମନ୍ତ୍ରାଳୟ ଦୋକାନଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଦୋକାନୀମାନେ ଅଭିଯୋଗ କରିଛନ୍ତି ଯେ ଏପରି କରିବା ଦ୍ୱାରା ଛୋଟ ବ୍ୟବସାୟ ବେଶ୍ କ୍ଷତିଗ୍ରସ୍ତ ହେବ। ତେବେ ଅଭିଯୋଗର ଶୁଣାଣି ପରେ ମନ୍ତ୍ରାଳୟର ମୁଖ୍ୟ ଶେଖ୍ ଅଜିଜ୍ ଉର୍ ରହମାନ କହିଛନ୍ତି ଯେ ଇବଗିଜ୍ର ମୁଖ୍ୟଙ୍କ ମୁଣ୍ଡ କାଟି ଦିଆଯାଉ, କିନ୍ତୁ ଏହାକୁ ବିରୋଧ କରି ଦୋକାନୀମାନେ କହିଛନ୍ତି ଯେ ଏନେଇ ସେମାନଙ୍କୁ ଭାରି ମାତ୍ରାରେ କ୍ଷତି ସହିବାକୁ ପଡ଼ିବ। ତାହା ପୁଣି ଯେତେବେଳେ ଆଫଗାନିସ୍ତାନ ବେଶ୍ ଆର୍ଥିକ ଦୂରାବସ୍ଥା ଦେଇ ଗତି କରୁଛି। ବ୍ୟବସାୟୀଙ୍କ କହିବା କଥା ପ୍ରତ୍ୟେକ ଇବଗିଜ୍ର ମୂଲ୍ୟ 180 କିମ୍ବା 70 ଡଲାର ଅଟେ ଏବଂ ସେଗୁଡ଼ିକର ମୁଣ୍ଡ କାଟିବା ଦ୍ୱାରା ଏକ ବଡ଼ ଆର୍ଥିକ କ୍ଷତି ଘଟିବ। ଅନ୍ୟ ଜଣେ ଦୋକାନୀ ମହମ୍ମଦ ୟୁସୁଫ କହିଛନ୍ତି ଯେ ତାଲିବାନର ଆଦୌ ପରିବର୍ତ୍ତନ ହୋଇନାହିଁ, ପୁଣି ଥରେ ପ୍ରତିବନ୍ଧକ ଲଗାଯାଉଛି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ଲୋକଙ୍କ ଅଧିକାର ଏବଂ ସ୍ୱାଧୀନତା ଧୀରେ ଧୀରେ ନଷ୍ଟ ହୋଇଯାଉଛି। ଏହାର ଉନ୍ନତି ହେଉଛି ବୋଲି କିନ୍ତୁ ତାଲିବାନ କହିଛି। ସୁରକ୍ଷାକୁ ଦର୍ଶାଇ ମହିଳା ଓ ବାଳିକାମାନେ ନିଜ ଘର ଭିତରେ କାରାଗାରରେ ଅଛନ୍ତି। ଅଧିକନ୍ତୁ ମହିଳାମାନେ ଅଫିସରେ କାମ କରିବା ଏବଂ ଝିଅମାନେ ସ୍କୁଲ ଯିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ନିକଟ ଅତୀତରେ ତାଲିବାନ ମହିଳାମାନଙ୍କୁ ଏକାକୀ ଦୂରଦୂରାନ୍ତରେ ଯାତ୍ରା କରିବାକୁ ବାରଣ କରିଥିଲା। ଯଦି ସେମାନଙ୍କୁ ଭ୍ରମଣ କରିବାକୁ ପଡ଼ିବ, ସେମାନଙ୍କ ସହିତ ପୁରୁଷ ସମ୍ପର୍କ ରହିବା ବାଧ୍ୟତାମୂଳକ କରାଯାଇଛି। ଏବେ ବିଶ୍ୱର ସବୁଆଡ଼େ ଭାରତୀୟ କିମ୍ବା ଭାରତ ବଂଶଜ ଲୋକମାନଙ୍କର ସୁଖ୍ୟାତି। ବିଭିନ୍ନ କ୍ଷେତ୍ରରେ ସେମାନେ ସୃଷ୍ଟି କରୁଛନ୍ତି ଇତିହାସ। ଏବେ ଇତିହାସ ରଚିଛନ୍ତି ପୁଣି ଜଣେ ଭାରତ ବଂଶଜ ମହିଳା ହରପ୍ରୀତ ଚାନ୍ଦି। ବିଶ୍ୱର ପ୍ରଥମ ମହିଳା ଭାବରେ ଟ୍ରେକିଂ କରି ଏକୁଟିଆ ପହଞ୍ଚିଲେ ଦକ୍ଷିଣ ମେରୁରେ। ବ୍ରିଟିଶ ଆର୍ମିରେ କାର୍ଯ୍ୟରତ ହରପ୍ରୀତଙ୍କୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। ବ୍ରିଟିଶ ଆର୍ମି ଭାରତ ବଂଶଜ ଏହି 32 ବର୍ଷିଆ ମହିଳାଙ୍କୁ ନେଇ କରୁଛି ଗର୍ବ। ଇତିହାସ ରଚିଲେ ଭାରତ ବଂଶଜ ହରପ୍ରୀତ ଚାନ୍ଦି, ପାଲଟିଲେ ଦକ୍ଷିଣ ମେରୁ ଟ୍ରେକିଂ କରିଥିବା ବିଶ୍ୱର ପ୍ରଥମ ଏକକ ମହିଳା ଯାତ୍ରୀ। 700 ମାଇଲ ବରଫପୂର୍ଣ୍ଣ ରାସ୍ତାକୁ 40 ଦିନରେ କଲେ ଅତିକ୍ରମ। -50 ଡିଗ୍ରୀ ସେଲସିୟସ ଥଣ୍ଡାକୁ କଲେନି ଖାତିର ବ୍ରିଟିଶ ଆର୍ମିରେ ଅଫିସର ଭାବରେ କାର୍ଯ୍ୟରତ ହରପ୍ରୀତ। ଏବେ ଜଣଙ୍କ ପରେ ଜଣେ ଭାରତ ଜନ୍ମିତ କିମ୍ବା ଭାରତ ବଂଶଜ ବିଦେଶ ନାଗରିକ ବିଭିନ୍ନ କ୍ଷେତ୍ରରେ ସୃଷ୍ଟି କରି ଚାଲିଛନ୍ତି ଇତିହାସ। ପୂର୍ବରୁ ଅନେକ ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ଭାରତ ପାଇଁ ସୁନାମ ଆଣିଥିବା ବେଳେ ଏବେ ସେ ତାଲିକାରେ ଯୋଡ଼ି ହେଉଛନ୍ତି ଆଉ ଜଣେ ଭାରତ ବଂଶଜ କ୍ୟାପ୍ଟେନ୍ ହରପ୍ରୀତ ଚାନ୍ଦି। ହରପ୍ରୀତ ଚାନ୍ଦି ହେଉଛନ୍ତି 32 ବର୍ଷ ବୟସ୍କ ଜଣେ ଭାରତ ବଂଶଜ ଶିଖ୍ ଯୁବତୀ, ଯିଏ ବ୍ରିଟିଶ ଆର୍ମିରେ ଅଫିସର ଭାବରେ ସେବାରତ। ବ୍ରିଟିଶ ଆର୍ମିରେ ଜଣେ ଫିଜିଓଥେରାପିଷ୍ଟ ଭାବରେ କାମ କରନ୍ତି ହରପ୍ରୀତ। ଏବେ ସେ ଏକ ସାହସିକ କାମ କରି ରହିଛନ୍ତି ବେଶ୍ ଚର୍ଚ୍ଚାରେ। ହରପ୍ରୀତ ହେଉଛନ୍ତି ବିଶ୍ୱର ପ୍ରଥମ ମହିଳା ଯିଏ ସୋଲୋ ବା ଏକୁଟିଆ ଦକ୍ଷିଣ ମେରୁ ଟ୍ରେକିଂ କରିବାରେ ସଫଳ ହୋଇଛନ୍ତି। ବିନା କାହାର ସହାୟତାରେ ସେ ଏଥିରେ ସଫଳ ହୋଇ ସାରା ବିଶ୍ୱରେ ସୃଷ୍ଟି କରିଛନ୍ତି ଏକ ବିରଳ ଏବଂ ସାହସିକ ରେକର୍ଡ। January 3 ଦିନ ହରପ୍ରୀତ ଚାନ୍ଦି ନିଜର ବ୍ଲଗ୍ ଏବଂ ସୋସିଆଲ ମିଡିଆରେ ପୋଷ୍ଟ କରିଦେଇଥିବା ସୂଚନା ଅନୁସାରେ ଦକ୍ଷିଣ ମେରୁ ଟ୍ରେକିଂ ବା ଆରୋହଣ କରିବା ପାଇଁ ତାଙ୍କୁ ଦୀର୍ଘ ପଥ ଅତିକ୍ରମ କରିବାକୁ ପଡ଼ିଥିଲା। କୌଣସି ଟ୍ରେକିଂରେ ସାଧାରଣତଃ ମୋଟର ଚାଳିତ ଯାନବାହନର ସାହାଯ୍ୟ ନେବାକୁ ପଡ଼ିନଥାଏ, ଚାଲି ଚାଲି କିମ୍ବା ଅନ୍ୟ କୌଣସି ହସ୍ତଚାଳିତ ଉପକରଣ ଦ୍ୱାରା ଦୁର୍ଗମ ପଥ ଅତିକ୍ରମ କରିବାକୁ ହୋଇଥାଏ। ହରପ୍ରୀତ ଦକ୍ଷିଣ ମେରୁର ଲକ୍ଷ୍ୟସ୍ଥଳୀରେ ପହଞ୍ଚିବା ପାଇଁ ଦୀର୍ଘ 700 ମାଇଲ ବା 1127 କିଲୋମିଟର ଅତିକ୍ରମ କରି ସଫଳ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଲାଗିଛି 40 ଦିନ। ଘଣ୍ଟାକୁ 60 କିଲୋମିଟର ବେଗରେ ବହୁତୁଆ ଥଣ୍ଡା ପବନ ସହିତ -50 ଡିଗ୍ରୀ ସେଲସିୟସ ତାପମାତ୍ରାରେ ସେ ଯାତ୍ରା କରିଛନ୍ତି। ଏଥିପାଇଁ ସେ ହାତରେ ଟଣା ହେଉଥିବା ସ୍ଲେଜ୍ ଗାଡ଼ିର ସହାୟତା ନେଇଥିଲେ, ଯାହାକୁ ନିଜର ଆବଶ୍ୟକୀୟ ଜିନିଷପତ୍ର ସହିତ ସେ ନିଜେ ଟାଣି ନେଉଥିଲେ। ଏହି ପ୍ରକାର ବିରଳ ସଫଳତା ପରେ ଏବେ ସେ ନିଜର ସ୍ୱପ୍ନ ପୂରଣ ହେଲା ବୋଲି କହିଛନ୍ତି। ଏବେ ସେ ହରପ୍ରୀତ ବଦଳରେ ପୋଲାରପ୍ରୀତ ନାମରେ ବେଶ୍ ପ୍ରସିଦ୍ଧ ହୋଇସାରିଲେଣି। ତାଙ୍କର ଏହି ସାହସିକ ଏବଂ ରୋମାଞ୍ଚକର ଉଦ୍ୟମ ଅନ୍ୟ ମହିଳାମାନଙ୍କୁ ମଧ୍ୟ ଦୁଃସାହସିକ କାର୍ଯ୍ୟ ପାଇଁ ପ୍ରୋତ୍ସାହିତ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏବେ ସାରା ବିଶ୍ୱରେ କୋଭିଡ୍ ମହାମାରୀର ଆତଙ୍କ। ଡେଲ୍ଟା ଭାରିଆଣ୍ଟ ସହିତ ନୂଆ ଭାରିଆଣ୍ଟ ଓମିକ୍ରନ୍ ସମସ୍ତଙ୍କୁ ଭୟଭୀତ କରି ରଖିଛି। ମାତ୍ର ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଗବେଷକମାନଙ୍କର ପରାମର୍ଶ ହେଉଛି ଏହାକୁ ନ ଡରି କେବଳ କୋଭିଡ୍ ନିୟମ ମାନି ଚଳିଲେ ଆମେ ଜିତିପାରିବା ମହାମାରୀ। ଆପଣମାନେ ମଧ୍ୟ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅନୁସରଣ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ ଆଉ ଏମିତି ଦେଖୁଥାନ୍ତୁ ଆମର ଏହି ବିଶେଷ ଉପସ୍ଥାପନା ସାରା ଦୁନିଆ। ଆଜି ସମୟ ହୋଇଛି, ରହୁଛି, ନମସ୍କାର।